ନମସ୍କାର, ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆସିଛି ମୋ ମାଉସୀଙ୍କ ଘରକୁ ଆୟୁ ସହିତ। ମୁଁ ଆସିକି ପହଞ୍ଚିଲା ବେଳକୁ ମାଉସୀ ତାଙ୍କର ବାଡ଼ିରେ ଥିଲେ। ତାଙ୍କର ସବୁ ଗଛମାନଙ୍କୁ ପାଣି ଦେଉଥିଲେ। ତାଙ୍କ ବାଡ଼ିରେ ବହୁତ କିଛି ଗଛ ଲଗାଇଛନ୍ତି। ମୁଁ ତା ଭିତରୁ ମାଉସୀ କହିବା ଅନୁସାରେ କିଛିଟା କୋବି ଓପାଡ଼ି ଦେଇଥିଲି। ଏଇସବୁ କୋବି ଘରେ ଖିଆ ହେବ। ଯେହେତୁ ବହୁତ ଲେଟ୍ରେ ମାଉସୀ କୋବି ଲଗେଇଛନ୍ତି, ତ ସେଥିପାଇଁ ତାଙ୍କର ବହୁତ ଛୋଟ ଛୋଟ କୋବି ହେଇଛି। ମୁଁ ମୋର ଧନିଆ ପତ୍ର ତୋଳି ଦେଇକି କୋବି କିଛିଟା ଉପାଡ଼ି ଦେଇଥିଲି। ଏଠି ଦେଖନ୍ତୁ, ଗୋଟେ ଛୋଟ ବାଇଗଣ ଗଛ, ଯେଉଁଟାକି ଟୋଟାଲି ବାଇଗଣ ଦେଖା ଯାଉନଥିଲା, ତା ଭିତରୁ ମାଉସୀ ମୋତେ କହୁଛନ୍ତି କି ବାଇଗଣ ତୋଳ। ଆଉ ମୁଁ କହୁଛି ବାଇଗଣ କାଇଁ? ଆଉ ଦେଖିଲା ବେଳକୁ ମାଉସୀ କହୁଛନ୍ତି ତା ଭିତରେ ଦେଖିଲ। ଏଇ ଦେଖନ୍ତୁ, କେମିତି ବାଇଗଣ ସବୁ ଲୁଚିକି ଅଛି ତା ଭିତରେ, କେତେ ବଡ଼ ବଡ଼। ଆଉ ତିନିଟା ବାଇଗଣ ଆସିଲା ତା ଭିତରେ। ଯାଇକି ମୁଁ ଚେଞ୍ଜ କରିକି ପଳେଇ ଆସିଥିଲି। ଦୁଇଟା ଟମାଟୋ ବି ଏଠି ତୋଳିଦେଲି ଆଉ ଆସିକି କିଛିଟା କୋବି ମଧ୍ୟ ତୋଳିଲି। ମାଉସୀଙ୍କ ବାଡ଼ିରେ ଏତେ ସୁନ୍ଦର ସୁନ୍ଦର କୋବି। ଦେଖନ୍ତୁ, ଏ କୋବି ଦେଖିଲା ବେଳକୁ ଇଚ୍ଛା ହେଉଛି ଖାଲି ନେବି, ଆକୁ କେମିତି କ'ଣ କରିକି ସିଧା ସିଧା ଖାଇବି। ଏ କୋବିକି ବି ମୁଁ ଓପାଡ଼ି ଦେଉଛି। କିଛି ଓପାଡ଼ି ତ ପାରିଲେ, ଏତେ ମାଟି ଏତେ ଟାଣ, ଭାଙ୍ଗିଗଲା ଏ କୋବି। ଏଇଠି ଶାଗ ଭାଜିବା ପାଇଁ କିଛିଟା ବଥୁଆ ଶାଗ, ମେଥି ଶାଗ, ଖଡ଼ା, ଲେଉଟିଆ, ଶ୍ୱେତପୁରଣୀ ଆଉ ଧନିଆ ଶାଗ ମଧ୍ୟ ଆମେ କିଛିଟା ତୋଳିଦେଲୁ। ଆ ମଧ୍ୟରେ ଏଇଠି ଗୋଟେ ଛୋଟ ତେନ୍ତୁଳି ଗଛ ଥିଲା, ମିଳିଗଲା ତେନ୍ତୁଳି ଦୁଇଟା। ଏଇଠି ଦେଖନ୍ତୁ, କୋବିଟା ନା ଏଇଟା ଗୋଲାପ କିଛି ଜାଣି ହେଉନି। କେତେ ଧଣିଆ ଶାଗ ସେପଟେ ସବୁ ଲଗା ହେଇଛି, କେବଳ ପିଆଜ। ଏଇଠି ସବୁ ପିଆଜ ତଳା ପଡ଼ିଯାଇଛି। ଏଇଠି ଆପଣ ଗୋଟେ କିଆରି ଦେଖେଇବି, ଦେଖିବେ, ରୁହନ୍ତୁ, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ଦେଖାଉଛି, ଚାଲନ୍ତୁ। ଇଏ ପୁରା ଗୋଟେ କିଆରି, ପୁରା ଧଣିଆ କେମିତି ପୁରା ଫୁଲ ଫୁଟି ଯାଇଛି। ମୁଁ ଏଇଠି ବସି କୋବି ଛିଣ୍ଡେଇବାରେ ଲାଗିଛି, ସେପଟେ ତାଙ୍କର ଆଈ ନାତି ତାଙ୍କର ଗପ, ତାଙ୍କର ଖେଳ ଚାଲିଛି। ମୋତେ ତାଙ୍କର ତାଙ୍କ ବାଡ଼ି ଦାୟିତ୍ୱ ଦେଇକି ସିଏ ପୁଅକୁ ଧରିଛନ୍ତି।